ଏସ୍ସିଏଫ୍ ସୌମ୍ୟରଞ୍ଜନ ମୃତ୍ୟୁ ମାମଲାରେ କ୍ରାଇମବ୍ରାଞ୍ଚ କରୁଛି ମାରାଥନ୍ ଜେରା। ଗତ ଶନିବାର ଦିନ କ୍ରାଇମବ୍ରାଞ୍ଚ ଟିମ୍ ପାରଲାଖେମୁଣ୍ଡି ଯାଇଥିଲା। ସେଠାରେ ସୌମ୍ୟଙ୍କ କ୍ୱାର୍ଟରକୁ 2 ଘଣ୍ଟା ଯାକ ଛାନଭିନ୍ କଲା ପରେ ବର୍ତ୍ତମାନ ବା ଆମେ କହିପାରିବା ସୋମବାର ଦିନ ହିଁ ଜେରା କରିଥିଲେ ମନ୍ମୋଦ କୁମ୍ଭଙ୍କ ସହିତ ଅଲଗା ଏସ୍ସିଏଫ୍ ତା ସହିତ ମଧ୍ୟ କର୍ମଚାରୀ ଯିଏ ରହିଥିଲେ ପାରଲାଖେମୁଣ୍ଡିର ଯେଉଁ ସୌମ୍ୟଙ୍କ କ୍ୱାର୍ଟର ପାଖାପାଖି ଯେଉଁ କର୍ମଚାରୀମାନେ ରହିଥିଲେ ତାଙ୍କୁ ମଧ୍ୟ ଜେରା କରିଥିଲା କ୍ରାଇମବ୍ରାଞ୍ଚ ଟିମ୍। କିନ୍ତୁ ବର୍ତ୍ତମାନ ଆଜି ଆମେ କଥା କହିବା, ଆଜି ହିଁ କ୍ରାଇମବ୍ରାଞ୍ଚ ଟିମ୍ ଡିଏଫ୍କୁ ଜେରା କରା ଚାଲିଛି। କାହିଁକିନା ଆପଣ ଜାଣିଥିବେ ଯେତେବେଳେ ପ୍ରଥମ ସୌମ୍ୟଙ୍କର ପୋଡ଼ି ଯାଇଥିଲା ସେତେବେଳେ ହିଁ ପ୍ରଥମ ଆଙ୍ଗୁଳି 3 ଜଣଙ୍କ ଉପରକୁ ଉଠିଥିଲା, ବିଦ୍ୟାଭାରତୀ, ଡିଏଫ୍ଓ ଆଉ ରୁଷିଆ। ତେଣୁ ଡିଏଫ୍ ଯିଏ ରହିଛନ୍ତି ତ ତାଙ୍କୁ ଆଜି ଜେରା ଚାଲିଛି, କିନ୍ତୁ ମନ୍ମୋଦ କୁମ୍ଭଙ୍କୁ ଅଲରେଡ଼ି ଜେରା ସରିଯାଇଛି, ତାଙ୍କୁ ଆହୁରି ମଧ୍ୟ ଜେରା କରିବାର ରହିଛି। କିନ୍ତୁ ବର୍ତ୍ତମାନ କଥା କହିବା ଆମେ ଡିଏଫ୍ଙ୍କ କଥା, କେଉଁ ରୁଟ୍କୁ ଯିବ ଡିଏଫ୍ଙ୍କ ପାଇଁ କ୍ରାଇମବ୍ରାଞ୍ଚ। କାରଣ ଆପଣ ଜାଣିଥିବେ ସମ୍ପର୍କକୁ ନେଇ ବିଦ୍ୟାଙ୍କ ସହିତ ଡିଏଫ୍ଙ୍କର ଅନୈତିକ ସମ୍ପର୍କକୁ ନେଇ ଘର ଲୋକ ଯାହା ଚର୍ଚ୍ଚା କରିଥିଲେ, ତେଣୁ ସେ କଥାକୁ ପଚାରିବ ନିଶ୍ଚିତ ଭାବରେ କ୍ରାଇମବ୍ରାଞ୍ଚ ଟିମ୍। ବିଦ୍ୟାଙ୍କୁ ସେ କେବେଠାରୁ ଚିହ୍ନିଲେ ଆଉ କାହିଁକି ଯେଉଁ କଥା କୁହାଯାଉଥିଲା ଯେ ରାତିରେ ହିଁ ବିଦ୍ୟାଙ୍କ ଘରକୁ ଯାଉଥିଲେ ଡିଏଫ୍, ଜାଣିଶୁଣି ସୌମ୍ୟଙ୍କୁ ରାତି ଡ୍ୟୁଟି ଦେଉଥିଲେ ଆଉ ବହୁତ କାମରେ ତାଙ୍କର ଯେଉଁ କାମ ରହିଥିଲା କାମରେ ହଇରାଣ କରୁଥିଲେ ଡିଏଫ୍। କ'ଣ ହଇରାଣ କରୁଥିଲେ, କାହିଁକି ହଇରାଣ କରୁଥିଲେ, ନିଶ୍ଚିତ ଭାବରେ କ୍ରାଇମବ୍ରାଞ୍ଚ ଏହି ରୁଟ୍କୁ ଧରିବ ଆଉ ଡିଏଫ୍କୁ ପଚାରିବ। ଆଉ ଗୋଟେ ଲିଙ୍କ୍ କଥା ଆମେ କହିବା ନିଶ୍ଚିତ ଭାବରେ, ଯେଉଁ ଡିଏଫ୍ଙ୍କର ଯେଉଁ ଜଙ୍ଗଲ ମନ୍ତ୍ରୀ ପିଏସ୍ଙ୍କ ସହିତ କ'ଣ ରିଲେସନ୍ ଅଛି, ସେ ବହୁତ ଟାଇମ୍ରେ ଆସନ୍ତି ଜଙ୍ଗଲ ମନ୍ତ୍ରୀ ପିଏସ୍ଙ୍କ ସହିତ ଗାଡ଼ିରେ ବୁଲାବୁଲି କରନ୍ତି, ତା ସହିତ ଜଙ୍ଗଲ ମନ୍ତ୍ରୀଙ୍କର କଥାବାର୍ତ୍ତା କ'ଣ ରହିଛି ଡିଏଫ୍ଙ୍କ ସହିତ, ନିଶ୍ଚିତ ଭାବରେ ଏହି ପଏଣ୍ଟକୁ କ୍ରାଇମବ୍ରାଞ୍ଚ ଛୁଇଁବ ବୋଲି ଆଶା କରାଯାଉଛି। ବହୁତ କିଛି ପ୍ରଶ୍ନବାଣରେ ଘାଇଲା କରିବ ଡିଏଫ୍କୁ କ୍ରାଇମବ୍ରାଞ୍ଚ। କାରଣ ପ୍ରଥମ ଥର ଯେତେବେଳେ ପୋଲିସ ତାଙ୍କୁ ଜେରା କରିଥିଲା ସେତେବେଳେ କୌଣସି ତଥ୍ୟ ପାଇନଥିଲା, ପୋଲିସ ଡିଏଫ୍କୁ କ୍ଲିନ୍ ଚିଟ୍ ଦେଇଦେଇଥିଲା, କିନ୍ତୁ ଏଥର ଘାଇଲା ନିଶ୍ଚିତ ହେବେ ଡିଏଫ୍କୁ। କାହିଁକିନା ବହୁତ ପ୍ରକାର କ୍ୱେଶ୍ଚନ୍ ବର୍ତ୍ତମାନ କ୍ୱେଶ୍ଚନ୍ ରହିଛି ଡିଏଫ୍ଙ୍କ ଉପରେ। ସବୁକିଛି ପ୍ରମାଣ ଥିଲେ ପରେ ମଧ୍ୟ କାହିଁକି ଡିଏଫ୍କୁ କରିନଥିଲା ପୋଲିସ ଜେରା ବା ଗିରଫ କରିନଥିଲା, ପୁଣି କାହିଁକି କ୍ଲିନ୍ ଚିଟ୍ ଦେଇଥିଲା ପୋଲିସ, ଏମିତି ବହୁତ କିଛି ପ୍ରଶ୍ନର ଉତ୍ତର ଖୋଜିବ କ୍ରାଇମବ୍ରାଞ୍ଚ। ଆଉ କେତେ ଦୂର ସତ କହିବେ ଡିଏଫ୍, ନିଶ୍ଚିତ ଭାବରେ ବର୍ତ୍ତମାନ ସମସ୍ତଙ୍କର ନଜର ରହିଛି ଡିଏଫ୍ଙ୍କ ଉପରେ, କାରଣ ଡିଏଫ୍କୁ ବର୍ତ୍ତମାନ କ୍ରାଇମବ୍ରାଞ୍ଚ ପ୍ରଶ୍ନ ଜାଲରେ ଘାଇଲା କରୁଛନ୍ତି। ନିଶ୍ଚିତ ଭାବରେ ଆମେ ଜାଣିପାରିବା କାରଣ ଡିଏଫ୍ଙ୍କର ବିଦ୍ୟା ସହିତ କ'ଣ ସମ୍ପର୍କ ରହିଛି, ଡିଏଫ୍ଙ୍କର କ୍ରାଇମବ୍ରାଞ୍ଚ ଆମେ କହିପାରିବା ଜଙ୍ଗଲ ମନ୍ତ୍ରୀ ରହିଛନ୍ତି, ଜଙ୍ଗଲ ମନ୍ତ୍ରୀଙ୍କ ପିଏସ୍ ସହିତ କ'ଣ ରିଲେସନ୍ ରହିଛି, ନିଶ୍ଚିତ ଭାବରେ କ୍ରାଇମବ୍ରାଞ୍ଚ ଆଶା କରାଯାଉଛି ଯେ କ୍ରାଇମବ୍ରାଞ୍ଚ ନିଶ୍ଚିତ ଭାବରେ ସତ ବାହାର କରିବ। ତ ଆପଣମାନଙ୍କୁ କ'ଣ ଲାଗୁଛି କ୍ରାଇମବ୍ରାଞ୍ଚ ସତ ବାହାର କରିପାରିବ ନା ଓଲଟା ଆମେ କହିପାରିବା ଯେମିତି ପୋଲିସ କ୍ଲିନ୍ ଚିଟ୍ ଦେଇଦେଇଥିଲା ସେମିତି ହିଁ ଅବସ୍ଥା ହେବ, ନିଶ୍ଚିତ ଭାବରେ ଆପଣମାନେ କମେଣ୍ଟ କରନ୍ତୁ। ରହୁଛି, ନମସ୍କାର।